କରୋନା ଭାଇରସ୍ ସାରା ବିଶ୍ୱକୁ ଏକ ବଡ଼ ବିପର୍ଯ୍ୟୟ ଆଡ଼କୁ ଟାଣି ନେଲାଣି। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମାନେ ବି କରୋନା କବଳରୁ ବର୍ତ୍ତି ପାରିନଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ସବୁଠାରୁ ବେଶୀ କ୍ଷତି ହୋଇଥିବା ଜଣାପଡ଼ିଛି। ଏବେ ସୁଦ୍ଧା ଆମେରିକାରେ 85,19,648 ଜଣ ସଂକ୍ରମିତ ହୋଇଥିବା ବେଳେ 2,26,137 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମୋଟ 55,44,640 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଆମେ ଯଦି ସାରା ବିଶ୍ୱର ରିପୋର୍ଟ ଦେଖିବା ତାହେଲେ ବିଶ୍ୱର ଏବେ 4,10,22,382 ଜଣ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 11,28,896 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ୍ କବଳରେ ପଡ଼ିଥିବା 3,06,18,147 ଜଣ ସୁସ୍ଥ ହୋଇସାରିଲେଣି। ତାହେଲେ ଏବେ ଚାଲନ୍ତୁ ଜାଣିବା କେଉଁ ଦେଶରେ କରୋନା ତାର କେମିତି ସ୍ଥିତି ଜାହିର କରିଛି। ଯଦି ଆମେ ଦେଖିବା ବ୍ରାଜିଲକୁ ତାହେଲେ ବ୍ରାଜିଲରେ 52,74,817 ଜଣ ସଂକ୍ରମିତ ହୋଇଥିବା ବେଳେ 1,54,888 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରୁଷିଆରେ 14,31,635 ଜଣ ସଂକ୍ରମିତ ହୋଇଥିବା ବେଳେ 24,635 ଜଣଙ୍କର ମୃତ୍ୟୁ ହୋଇଛି। ସେମିତି ସ୍ପେନରେ 10,29,668 ଜଣ ସଂକ୍ରମିତ ହୋଇଥିବା ବେଳେ 34,210 ଜଣଙ୍କର ମୃତ୍ୟୁ ହୋଇଛି। ଆର୍ଜେଣ୍ଟିନାରେ 10,18,999 ଜଣ ସଂକ୍ରମିତ ଏବଂ 27,100 ଜଣ ମୃତ୍ୟୁ ହୋଇଛି। କଲମ୍ବିଆରେ 9,74,139 ଜଣ ସଂକ୍ରମିତ ଏବଂ 29,272 ଜଣ ମୃତ୍ୟୁ ହୋଇଛି। ଫ୍ରାନ୍ସରେ 9,30,745 ଜଣ ସଂକ୍ରମିତ ଏବଂ 33,850 ଜଣ ମୃତ ହୋଇଛନ୍ତି। ପେରୁରେ 8,74,118 ଜଣ ସଂକ୍ରମିତ ହୋଇଥିବା ବେଳେ 33,875 ଜଣ ମୃତ୍ୟୁ କରିଛନ୍ତି। ସେପରି ମେକ୍ସିକୋରେ 8,54,926 ଜଣ ସଂକ୍ରମିତ ଏବଂ 86,338 ଜଣ ମୃତ ଅଛନ୍ତି। ପାକିସ୍ତାନରେ ଯଦି ଆମେ ଦେଖିବା ତାହେଲେ 3,24,077 ଜଣ ସଂକ୍ରମିତ ହୋଇଛନ୍ତି ଏବଂ 6,673 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଆମେ ଯଦି ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତକୁ ଦେଖିବା ତାହେଲେ କରୋନା ମୁକାବିଲାରେ ଭାରତ ଧୀରେ ଧୀରେ ସଫଳ ହେଉଛି। କରୋନା ଭାଇରସ୍ ମହାମାରୀରୁ ଭାରତ ସୁସ୍ଥ ହେଉଥିବା ସୂଚନା ମିଳିଛି। ଆଜି ପର୍ଯ୍ୟନ୍ତ ଭାରତରେ 75,97,063 ଜଣ ସଂକ୍ରମିତ ହୋଇଥିବା ବେଳେ 1,15,197 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗତ ସେପ୍ଟେମ୍ବର 1 ତାରିଖରୁ ଭାରତରେ 43,022 ଜଣ କରୋନା ଆକ୍ରାନ୍ତ ଆଇସିୟୁ ଭେଣ୍ଟିଲେଟର ଏବଂ 2 ବେଡ୍ ସପୋର୍ଟରରେ ଥିଲେ। ଏହି ସଂଖ୍ୟା ସେପ୍ଟେମ୍ବର 25 ବେଳକୁ 75,099 ପହଞ୍ଚିଥିଲା। ସେହିପରି ସେପ୍ଟେମ୍ବର 26 ତାରିଖଠାରୁ ଅକ୍ଟୋବର 19 ତାରିଖ ଯାଏଁ ଆଇସିୟୁ ଭେଣ୍ଟିଲେଟର ଏବଂ 2 ବେଡ୍ ସପୋର୍ଟ ହ୍ରାସ ପାଇଛି। କରୋନା ରୋଗୀମାନେ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ଗତ 26 ତାରିଖରୁ ପ୍ରତିଦିନ କରୋନା ରୋଗୀଙ୍କ ସଂଖ୍ୟା ହ୍ରାସ ପାଇ 57,357 ଜଣ ଆକ୍ରାନ୍ତ ଆଇସିୟୁ ଭେଣ୍ଟିଲେଟର ଏବଂ ଓଟିରେ ଅଛନ୍ତି। ତେବେ ଏହି ରିପୋର୍ଟରୁ ଜଣାପଡ଼ୁଛି କି ଭାରତର ସୁସ୍ଥତା ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ଭାରତ ପାଇଁ ଏକ ଖୁସିର ଖବର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।